ସାରା ଦୁନିଆକୁ ଜିତିବା ପରେ ବି ଯଦି ନିଜ ବାପା ମାଙ୍କ ହୃଦୟକୁ ଜିତି ପାରିଲେ ନାହିଁ, ତେବେ ଆପଣଙ୍କ ଜିତିବା ହାରିବା ସହ ସମାନ ଅଟେ। ବାପା ମାଙ୍କ ପାଇଁ ଦୁନିଆ ଛାଡ଼ି ଦିଅନ୍ତୁ, କିନ୍ତୁ ଦୁନିଆ ପାଇଁ କେବେ ବି ବାପା ମାଙ୍କୁ ଛାଡ଼ନ୍ତୁ ନାହିଁ। ବାପା ନାମକ ବରଗଛର ଛାଇ ଯାହା ମୁଣ୍ଡ ଉପରେ ନାହିଁ, ସେହି କେବଳ ବୁଝିପାରେ ଖରାର ତାପ କେତେ ପ୍ରଖର। ଏ ଜଗତରେ ବାପା ଜଣେ ଏମିତି ମଣିଷ, ଯିଏକି ନିଜର ଦୁଃଖ କଷ୍ଟ ଓ ଯନ୍ତ୍ରଣାକୁ ହୃଦୟରେ ଚାପି ରଖି ପରିବାର କଥା ଚିନ୍ତା କରନ୍ତି। ନିଜ ପେଟର ଭୋକକୁ ମାରିଦେଇ ଯିଏକି ନିଜ ସନ୍ତାନ ପାଇଁ ପେଟର ଭୋକ କଥା ଚିନ୍ତା କରନ୍ତି। ସାମାନ୍ୟ ଟିକେ ଦେହ ଖରାପ ହୋଇଗଲେ ଚିନ୍ତାରେ ଦରକାର ପଡ଼ିଲେ ଧାର କରଜ କରି ହସ୍ପିଟାଲକୁ ନିଅନ୍ତି। ଯିଏକି ନିଜ ପିଲାଙ୍କ ଖୁସି ଆଉ ଆବଶ୍ୟକତାକୁ ପୂରଣ କରିବା ପାଇଁ ନିଜର ସବୁ ଖୁସିକୁ ଭୁଲି ଯାଆନ୍ତି। ମନେ ରଖନ୍ତୁ, ବାପା ମା ବୟସରୁ ନୁହେଁ, ଚିନ୍ତାରେ ବୁଢ଼ା ହୋଇଯାଆନ୍ତି। ଏହା ପିଲାମାନଙ୍କୁ କଷ୍ଟ ହୋଇପାରେ, କିନ୍ତୁ ସତ ଅଟେ। ଯେତେବେଳେ ପିଲାମାନେ କାନ୍ଦନ୍ତି, ସାରା ସାହି ପଡ଼ୋଶୀ ଜାଣିପାରନ୍ତି। ଯେତେବେଳେ ପିଲାମାନେ ବାପା ମାଙ୍କୁ କନ୍ଦାନ୍ତି, ପଡ଼ୋଶୀ ତ ଛାଡ଼ନ୍ତୁ, ନିଜର ଘର ଲୋକ ମଧ୍ୟ ଜାଣିପାରନ୍ତି ନାହିଁ। ଏହା ହିଁ ଜୀବନର ସତ୍ୟ ଅଟେ। ସେ ହେଉଛି ଗୋଟେ ମଣିଷ, ଆମ ପାଖରେ କେହି ନଥିଲେ ସେ ସମସ୍ତଙ୍କର ଅଭାବ ପୂରା କରିଦିଏ, କିନ୍ତୁ ସେ ନଥିଲେ ତାର ଅଭାବ କେହି ବି ପୂରା କରିପାରିବେ ନାହିଁ। ସେ ଆଉ କେହି ନୁହେଁ, ସେ ମହାନ ମଣିଷଟି ହେଉଛି ଆମ ମା। ବାପା ମା ଗାଳି ଦେଲା ବେଳେ ବି ଆମର ମଙ୍ଗଳ ଚିନ୍ତା କରିଥାନ୍ତି। ଯଦି ଆମେ ସେଇ ଗାଳିକୁ ମନ ଦେଇ ଶୁଣିପାରିବା, ତାହେଲେ ସେଥିରେ ତାଙ୍କର ଭଲ ପାଇବା ଆଉ ଆଶୀର୍ବାଦ ଲୁଚି ରହିଥାଏ। ଟଙ୍କା ନଥିଲେ ସ୍ତ୍ରୀ ଛାଡ଼ିକି ଚାଲି ଯାଇପାରେ, ପ୍ରେମ ନ କଲେ ଛୁଆ ଛାଡ଼ିକି ଚାଲି ଯାଇପାରେ, ଜାଗା ନ ଦେଲେ ଭାଇ ଛାଡ଼ିକି ଚାଲି ଯାଇପାରେ, ସ୍ୱାର୍ଥ ସରିଗଲେ ନିଜ ସାଙ୍ଗମାନେ ବି ଛାଡ଼ିକି ଚାଲି ଯାଇପାରନ୍ତି, କିନ୍ତୁ ନିଜ ବାପା ମା ଯେତେ ଦୁଃଖ କଷ୍ଟ ଆସିଲେ ବି କେବେ ହେଲେ ଛାଡ଼ିକି ଯିବେ ନାହିଁ। ବାପା ହେଉଛନ୍ତି ସେଇ ମହାନ ବ୍ୟକ୍ତି, ତାଙ୍କରି ଗୋଟିଏ ବୁନ୍ଦା ଝାଳର ମୂଲ୍ୟ ଆମେ ଜୀବନ ସାରା କେବେ ବି ଶୁଝିପାରିବା ନାହିଁ।